ଥରେ ଗୋଟେ ଗୁରୁଙ୍କ ପାଖକୁ ଦୁଇଟି ଯୁବକ ଆସିଲେ। କହିଲେ, ଆମକୁ ଈଶ୍ୱରଙ୍କ ସହିତ ସାକ୍ଷାତ କରିବାର ଅଛି। ଆମକୁ ଈଶ୍ୱରଙ୍କ ସହିତ ସାକ୍ଷାତ କରାଇ ଦିଅନ୍ତୁ। ଆମକୁ ଈଶ୍ୱରଙ୍କ ଆଖିରେ ଆଖି ମିଶାଇବାର ଅଛି। ଏହା ଶୁଣିବା ପରେ ସେ ସାଧୁ ଜଣକ ଦୁଇ ଯୁବକଙ୍କ ଆଡ଼କୁ ଦେଖିଲେ। ଆଉ ଦୁଇଟି ପାରା ଯାହା ସେ ପାଳିଥିଲେ ସେହି ଦୁଇଟି ପାରାକୁ ଦୁଇ ଜଣଙ୍କୁ ଗୋଟି ଗୋଟି କରି ଦେଲେ ଓ କହିଲେ, ଗୋଟେ କାମ କର, ଏହା ତୁମର ପରୀକ୍ଷା ଅଟେ। ତମେ ଏମିତି ଜାଗା ଚାଲିଯାଅ ଯେଉଁଠାରେ ତମକୁ କେହି ବି ଦେଖିପାରିବେ ନାହିଁ। ସେଇଠାରେ ଯାଇକି ଏଇ ପାରାକୁ ମାରିଦିଅ। ଯେତେବେଳେ ତମେ ଏମିତି ଜାଗା ପାଇଯିବ ଯେଉଁଠାରେ ତମକୁ କେହି ବି ଦେଖିପାରିବେ ନାହିଁ, ସେଇଠାରେ ଏହି ପାରାକୁ ମାରିଦିଅ। ତାପରେ ମୋ ପାଖକୁ ଆସିବ। ତାପରେ ଯାଇ ଅନ୍ୟ ବିଷୟ ଆରମ୍ଭ କରିବା। ଦୁଇ ଜଣ ଯୁବକ ଉଠିଲେ ଓ ପାରାକୁ ଧରିକି ଦୌଡ଼ିଲେ। ଜଣେ ତ ଗଲା ପାଖରେ ଥିବା ଗୋଟିଏ ଗଳିରେ, ଦେଖିଲା କେହି ବି ନାହାନ୍ତି। ଦ୍ୱିପହର ଥିଲା, ଖରାଦିନ ଥିଲା, ନିଛାଟିଆ ରାସ୍ତା। ଲୋକମାନେ ସବୁ ଶୋଇପଡ଼ିଥିଲେ। ସେ ଚାରିଆଡ଼କୁ ଦେଖିଲା। ଗୋଟେ କାନ୍ଥ କୋଣରେ ଯାଇକି ସେ ପାରାର ବେକଟିକି ମୋଡ଼ିଦେଲା। ତାପରେ ଫେରିକି ଆସିଲା ସେ ଗୁରୁଙ୍କ ପାଖକୁ। ଆସି ସେଇ ଗୁରୁଙ୍କ ଚରଣରେ ସେ ପାରାଟିକୁ ରଖିଦେଲା। କହିଲା, ପାଖ ଗଳିରେ ଯାଇକି ଏଇ ପାରାଟିକୁ ମୁଁ ମାରିକି ଆସିଗଲି। ମୋତେ କେହି ଦେଖିପାରିଲେ ନାହିଁ। ଏଇଟା କ'ଣ ଗୋଟେ ବଡ଼ କଥା? ଏହା କେମିତିକା ପରୀକ୍ଷା ଅଟେ? ସେ ଗୁରୁଜଣକ କହିଲେ, ତୋ ସହିତ ମୋର ମେଳ ବସିପାରିବ ନାହିଁ। ତୁ ଅଲଗା କାହାକୁ ଖୋଜ। ମୁଁ ତୋତେ ପରମାତ୍ମାଙ୍କ ଆଖିରେ ଆଖି ମିଶାଇବାର ଉପାୟ ବତେଇ ପାରିବି ନାହିଁ। ଅନ୍ୟ ଜଣ ଯୁବକ ମାସ ମାସ ଧରି ଆସିଲା ନାହିଁ। ବର୍ଷେ ପରେ ଯାଇ ସେ ଆସିଲା। ତାପରେ ତାକୁ ଚିହ୍ନିବା କଷ୍ଟକର ହୋଇଗଲା। ତାର ଦାଢ଼ି ବାଳ ସବୁ ବଢ଼ିଯାଇଥିଲା, ଧୂଳିମଳି ସବୁ ହୋଇଯାଇଥିଲା, ପୁରାପୁରି କଳା ପଡ଼ିଯାଇଥିଲା। ତାକୁ ଚିହ୍ନିବା ବି କଷ୍ଟକର ହୋଇଯାଉଥିଲା। ଆଉ ସାଙ୍ଗରେ ପାରାଟିକୁ ଜୀବିତ ଅବସ୍ଥାରେ ନେଇ ଆସିଥିଲା। ସେଇ ପାରାଟିକୁ ଗୁରୁଙ୍କ ଚରଣ ତଳେ ଆଣିକି ରଖିଦେଲା। ସେ କହିଲା, ମୋତେ କ୍ଷମା କରନ୍ତୁ, ମୁଁ ହାରିଗଲି। ଏହି ପରୀକ୍ଷା ମୁଁ ପାସ୍ ହୋଇପାରିଲି ନାହିଁ। ଏହି ପରୀକ୍ଷା ମୁଁ ପାସ୍ ହୋଇପାରିବି ନାହିଁ। ବର୍ଷ ସାରା ଯାହା ବି ମୁଁ କରିପାରିଥାନ୍ତି ସବୁ କରିକି ମୁଁ ଦେଖିଲି। ବର୍ଷକ ଭିତରେ ଏମିତି କେଉଁ ଜାଗା ନାହିଁ ଯେଉଁଠାରେ କି ମୁଁ ଯାଇନାହିଁ। ଅନ୍ଧାର ଗଳିରେ ଗଲି, ଅନ୍ଧାର ଗୁମ୍ଫାରେ ଗଲି, ନିଛାଟିଆ ଜାଗାକୁ ଗଲି, ଗୁମ୍ଫାରେ ଯାଇକି ଅନ୍ଧକାରରେ ଛିଡ଼ା ହୋଇଗଲି। କିନ୍ତୁ ସେଠି ବି ପାରା ମୋତେ ଦେଖୁଥାଏ। ତାର ଆଖି ଟକ୍ ଟକ୍ କରି ମୋତେ ଦେଖୁଥିଲା। ତାପରେ ମୁଁ ପାରାର ଆଖିରେ ପଟି ବାନ୍ଧିଦେଲି। କିନ୍ତୁ ମୁଁ ତ ଦେଖୁଥିଲି। ତାପରେ ମୁଁ ମୋ ନିଜ ଆଖିରେ ବି ପଟି ବାନ୍ଧିଦେଲି। କିନ୍ତୁ ତାପରେ ମୋତେ ମନେ ହେଲା ଯେ ପରମାତ୍ମା ବି ମୋତେ ଦେଖୁଛନ୍ତି। ମୁଁ ଏମିତି ଜାଗା କେଉଁଠି ଖୋଜିବି ଯେଉଁଠାରେ ପରମାତ୍ମା ମୋତେ ଦେଖୁନଥିବେ? ତେଣୁ ଆପଣ ଏଇ ପାରାଟିକୁ ନେଇଯାଆନ୍ତୁ। ମୋ ଦ୍ୱାରା ଏହା ହୋଇପାରିବ ନାହିଁ। ମୋତେ କ୍ଷମା କରିଦିଅନ୍ତୁ। ମୁଁ ହାରିଗଲି। ମୁଁ ଦୁଃଖିତ। ମୁଁ ଏହି ଛୋଟ କାମଟିକୁ କରିପାରିଲି ନାହିଁ ଯାହା ଆପଣ ମୋତେ ଦେଇଥିଲେ। ମୁଁ ଅଯୋଗ୍ୟ ଅଟେ। ମୁଁ ଅପାତ୍ର ଅଟେ। ଏହା ଶୁଣିବା ପରେ ଗୁରୁ ତାଙ୍କୁ ଆଲିଙ୍ଗନ କଲେ। କହିଲେ, ତୁ ରହ। ତୁ ପରୀକ୍ଷାରେ ପାସ୍ ହୋଇଛୁ। ତୋର ପ୍ରଥମ ସାଥୀ ହାରିଯାଇଛି। ସେ ତ ଏହି ପାଖ ଗଳିରେ ଯାଇକି ପାରାଟିକୁ ମାରିଦେଲା। ତାକୁ ତ ବିଲକୁଲ ହୋସ୍ ହିଁ ନାହିଁ। ତାକୁ କିଛି ଜଣା ନାହିଁ ସେ କ'ଣ କରୁଛି। କିନ୍ତୁ ତତେ ହୋସ୍ ଅଛି। ତତେ ଜଣା ଅଛି ତୋର ଦୃଷ୍ଟି ପରମାତ୍ମାଙ୍କ ଆଡ଼କୁ ଅଛି। ଜଲ୍ଦି ମିଳନ ହୋଇଯିବ। ଏହା ତତେ ମନ ଅଛି ଯେ ପରମାତ୍ମା ତତେ ଦେଖୁଛନ୍ତି। ତେଣୁ ପ୍ରଥମତଃ ଅପେକ୍ଷା କର। ଦ୍ୱିତୀୟରେ ଅନ୍ତର୍ମୁଖୀ ହୁଅ। ଧୀରେ ଧୀରେ ତୁମ ଆଖି ସଫା କର। ଯେଉଁଦିନ ତୁମ ଆଖି ସଫା ହୋଇଯିବ ତାପରେ ତମେ ଦେଖି ଆଶ୍ଚର୍ଯ୍ୟ ହେବ ତମ ଆଖି ଓ ପରମାତ୍ମାଙ୍କ ଆଖି ଗୋଟିଏ ଅଟେ। ଜଣେ ଅପୂର୍ବ ସନ୍ଥ କହିଛନ୍ତି, ଯେତେବେଳେ ମୁଁ ପରମାତ୍ମାଙ୍କୁ ବସ୍ତୁତା ଦେଖିଲି, ଦେଖି ଚକିତ ହୋଇଗଲି। ମୁଁ ତାଙ୍କୁ ବାହାରେ କେଉଁଠି ଦେଖିନାହିଁ। ମୁଁ ଦେଖିଲି ଯେ ସେ ମୋ ଆଖିରୁ ହିଁ ଦେଖୁଛନ୍ତି। ସେ ମୋ ଭିତରେ ଦେଖିଲା ବାଲା ଅଟେ। ସେ ହିଁ ଦ୍ରଷ୍ଟା ଅଟେ। ପରମାତ୍ମା କେବେ ଦୃଶ୍ୟ ନୁହନ୍ତି। ଦୃଶ୍ୟ କେମିତି ହେବେ? ଅନ୍ତରତମ କେମିତି ଦୃଶ୍ୟ ହେବ? ଆମେ କ'ଣ ତାକୁ ସାମ୍ନାରେ ରଖିକି ଦେଖୁ? ପରମାତ୍ମା ତ ଆମ ଭିତରେ ଲୁଚିଥିବା ଦ୍ରଷ୍ଟାର ନାମ ଅଟେ। ଆମ ଆଖିରୁ ଯିଏ ଦେଖୁଥାଏ ସେ ହିଁ ପରମାତ୍ମା ଅଟେ।